ଆମର ମୂଲ୍ୟବୋଧର ଆବଶ୍ୟକତା ନାହିଁ। ଆମର ଇତିହାସ ପଥରରେ ଖୋଦିତ। ହଁ ଆଜ୍ଞା, କଥାଟି ସତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଇଣ୍ଡୋନେସିଆ ଉବୁଦ୍ ବାଲିର ଆୟୋଙ୍ଗ ନଦୀରେ। ନଦୀ କୂଳରେ ପଥରରେ ଖୋଦିତ ହୋଇଛନ୍ତି ରାମାୟଣର ପ୍ରତ୍ୟେକ ଚରିତ୍ର। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣଙ୍କ ସମେତ ସମସ୍ତ ଚରିତ୍ର ଏହି ପଥରରେ ସ୍ଥାନାନ୍ତରିତ ହୋଇଛନ୍ତି। ଆମର ଇତିହାସ ସବୁବେଳେ ଶିକ୍ଷଣୀୟ। ଆମେ ଆମ ଇତିହାସରେ ବର୍ଣ୍ଣିତ ଚରିତ୍ରଗୁଡ଼ିକରୁ ଅନେକ ନୀତି ଶିକ୍ଷା ପାଇଥାଉ। ଆମକୁ ଆମ ନୀତି ଶିକ୍ଷାର ପ୍ରମାଣ କେବେ ଦେବାକୁ ପଡ଼େ ନାହିଁ। ଏହାର ଏକ ଉଦାହରଣ ଏହି ପଥରରେ ଖୋଦିତ ହୋଇଥିବା ରାମାୟଣର ଚରିତ୍ରମାନଙ୍କ ପାଖରୁ ସ୍ପଷ୍ଟ ବାରି ହୋଇପଡ଼େ। ଗଛଲତାର ଆଢୁଆଳରେ ଏହି ମୂର୍ତ୍ତିଗୁଡ଼ିକ ସୁନ୍ଦର ଭାବରେ ସଜାଇ ହୋଇଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେଉଁମାନେ କୁହନ୍ତି ରାମାୟଣ ମହାଭାରତର ବର୍ଣ୍ଣିତ ଚରିତ୍ରଗୁଡ଼ିକର ପ୍ରମାଣ ନାହିଁ, ସେସବୁ ଏକ କଳ୍ପନା ମାତ୍ର, ସେମାନଙ୍କ ଉକ୍ତିକୁ ଭୁଲ ପ୍ରମାଣ କରିବାରେ ଏହା ଏକ ଜ୍ୱଳନ୍ତ ପ୍ରମାଣ। ଯେଉଁ ଘଟଣାଟି ବାସ୍ତବରେ ଅଦ୍ଭୁତ ଏବଂ ଅବିଶ୍ୱସନୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।